লেখে গীতারা, আমার লেখে গীতারা। ଧନ୍ୟ ମୋହି ମାଧୁରୀ ନନ୍ଦନ ଶବର ଜାଲିଙ୍କ ଠାରୁ ନାନା ବିଦ୍ୟା ଶିକ୍ଷା କରି ଅସ୍ତ୍ର ଚାଳନାରେ ପାରଙ୍ଗନ ହୁଏ। ଜଙ୍ଗଲର ପଶୁପକ୍ଷୀ ପ୍ରତି ଭୟ ନାହିଁ ମୋର। ଆରେ ହଁ, ମୁଁ ଏକ ଭାବନା ସନ୍ଦେହରେ ବୁଡ଼ି ରହିଛି। ତା ଆଜି ମାଙ୍କୁ ପଚାରି ସନ୍ଦେହ ମୋଚନ କରିବି। ହଁ, ନିଶ୍ଚୟ ପଚାରିବି। ସେଥିଲାଗି କାଣା କରମୁ ଆମେ ଡେଗି ଡେଗି କିଦ୍ରି କିଦ୍ରି ନାଚୁଥିମୁ ଚଚମଣି ଆଲମରି ବନପିତା ମଧୁ ଛାଡ଼ି সোনা জীবনী লোক জনতা